আজি অগষ্ট 15 ফর ফর উড়ে এ দেশ পতাকা ফর ফর উড়ে এ দেশ পতাকা আহা কি সুন্দর আজি অগষ্ট 15 আজি অগষ্ট 15 আজি অগষ্ট 15 আজি অগষ্ট 15 তারি তালে গাইবা ଆମେ জয় ভারত জয় স্বাধীন ଆମେ মুক্ত ଆମେ ନାହିଁ କାହାକୁ ଭୟ ତାରି ତାଳେ ଗାଇବା ଆମେ ଜୟ ଭାରତ ଜୟ ସ୍ୱାଧୀନ ଆମେ ମୁକ୍ତ ଆମେ ନାହିଁ କାହାକୁ ଭୟ ନାହିଁ ତ ଭେଦ ଛୁଆଁ ଛୁଆଁ ନାହିଁ ତ ଭେଦ ଛୁଆଁ ଛୁଆଁ ପରକିଆ ପଣାର আজি ଅଗଷ୍ଟ 15 আজি ଅଗଷ୍ଟ 15 ସରଗ ଠାରୁ ମହାନ ଏ ଯେ ଭାରତ ଭୂମି ଆମ ସେବାରେ ତାର ଜୀବନ ଦେବା କରିତା ଲାଗି କାମ ସରଗ ଠାରୁ ମହାନ ଏ ଯେ ଭାରତ ଭୂମି ଆମ ସେବାରେ ତାର ଜୀବନ ଦେବା କରିତା ଲାଗି କାମ ଆମେ ତ ଏଇ ଗାନ୍ଧୀରେ ସର ଆମେ ତ ଏଇ ଗାନ୍ଧୀରେ ସର ସୁବାସ ଜବାହର আজি ଅଗଷ୍ଟ 15 আজি ଅଗଷ୍ଟ 15